Hello everyone, welcome to my channel. ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମମାନେ ବି ସବୁ ବହୁତ ଭଲରେ ଅଛୁ। ୱିକେଣ୍ଡ ଥିଲା, 2 ଦିନ ଛୁଟି ଥିଲା, ତ ଆମେ ଟିକେ ସକାଳୁ ସକାଳୁ ବାହାରି ପଡ଼ିଲୁ। କୁଆଡ଼େ ଆମେ ଯାଉଛୁ, ଆପଣ ଏବେ ଜାଣିପାରିବେ ଭିଡ଼ିଓ ଦେଖିଲେ। ହାଇ। ଆମେ ଆମେ ନାନୀ ନାନୀ ଘରକୁ ଘରକୁ ଯାଉଛୁ। ଯାଉଛୁ। ତ ଏବେ ଆପଣମାନେ ଜାଣିପାରିଥିବେ, ଆମେ ଯାଉଛୁ ମୋ ନଣନ୍ଦଙ୍କ ଘରକୁ। ବାଟରେ ଆମେ ଟିକେ ରହିକି ସେଠି ସମୟ ଜଳଖିଆ କଲୁ। ଟିକେ ଟିକେ ବର୍ଷା ହଉଥିଲା। ଗଲାବେଳେ ପ୍ରୟାଂଶ ଗାଡ଼ିରେ ଶୋଇପଡ଼ିଥିଲା। ତାପରେ ସେ ଉଠିଲା ବେଳକୁ ଆମେ ଆସିକି ପହଞ୍ଚି ଯାଇଥିଲୁ ମୋ ନଣନ୍ଦଙ୍କ ଘରେ। ଆମେ ଆସିକି ପହଞ୍ଚିଲା ବେଳକୁ 12ଟା ବାଜିଗଲାଣି। ଆସିକି ଆମେ ଦି ଛୁଆଙ୍କୁ ଖୋଇଦେଲୁ ଆଗ। ଅଲରେଡି ଆଞ୍ଚି, ମାନେ ମୋ ଭାଣିଜୀ, ସେ ଖାଉଥିଲା। ପ୍ରୟାଂଶକୁ ମୁଁ ଖୋଇଦେଲି। ପ୍ଲାନ୍ ଥିଲା କି ଯାଇକି ବାହାରେ ଆମେ ଟିକେ ଲଞ୍ଚ କରିବୁ। ତ ଆମେ ବାହାରି ପଡ଼ିଲୁ ସମସ୍ତେ ରେଡି ହେଇକି ଲଞ୍ଚ କରିବାକୁ ଯିବା ପାଇଁ। ଆମେ ଆସିକି ପହଞ୍ଚି ଯାଇଥିଲୁ ଓସିଆନ ମଲ୍ଟି କୁଇଜିନ୍ ରେଷ୍ଟୁରାଣ୍ଟରେ, ଯୋଉଟାକି ଅଛି ପାରାଦୀପରେ। ୟା ପୂର୍ବରୁ ବି ଆମକୁ ବହୁତ ଥର ମୋ ନଣନ୍ଦ ଆଉ ନଣନ୍ଦେଇ ଏଇଠିକି ନେଇକି ଆସିଛନ୍ତି। ୟାର ସର୍ଭିସ ଆଉ ଖାଇବା ବହୁତ ଟେଷ୍ଟି ଲାଗେ ଆମକୁ। ତ ଆମେ ଆଉଥରେ ପୁଣି ଏଠିକି ପଳେଇ ଆସିଥିଲୁ ଲଞ୍ଚ କରିବା ପାଇଁ। ଆସିକି ଆମେ ଫାଷ୍ଟ ଲଞ୍ଚ ପାଇଁ ଅର୍ଡର ପ୍ଲେସ୍ କଲୁ, ଷ୍ଟାର୍ଟର ମଗେଇଲୁ। ଷ୍ଟାର୍ଟର ଆଇଟମ୍ ଆସିଲା ଭିତରେ ଆମେ ଛୁଆମାନଙ୍କର ଟିକେ ଫଟୋ ସୁଟ୍ କରିବାକୁ ଟ୍ରାଏ କଲୁ ଯେ ପ୍ରୟାସ ଜମା ପୋଜ୍ ଦଉନଥିଲା। ବହୁତ ଚେଷ୍ଟା କଲା ପରେ ଗୋଟେ ଗୋଟେ ଫଟୋ ସେମାନେ ଦେଖେଇକି ଭଲସେ ଟିକେ ଉଠେଇଲେ। ତା ଭିତରେ ଆମ ଖାଇବା ଆସିଯାଇଥିଲା। ଷ୍ଟାର୍ଟର ଆଇଟମ୍ ଫାର୍ଷ୍ଟ ଆସିଲା। ଷ୍ଟାର୍ଟରରେ ଆସିଥିଲା ମସଲା ପାମ୍ପଡ଼, କ୍ରିସ୍ପି ଚିଲି ବେବି କର୍ନ ଆଉ ପନିରର ଗୋଟେ ଆସିଥିଲା ଆଇଟମ୍, ଯୋଉଟାର ନାଁ ମୋର ମନେ ନାହିଁ, କିନ୍ତୁ ଏଟା ବହୁତ ଟେଷ୍ଟି ଥିଲା। ଷ୍ଟାର୍ଟର ଖାଇସାରିଲା ପରେ ଆମେ ମେନ୍ କୋର୍ସ ପାଇଁ ଅର୍ଡର ପ୍ଲେସ୍ କଲୁ। ମେନ୍ କୋର୍ସରେ ସମସ୍ତେ କିଏ ଭେଜ୍, କିଏ ନନଭେଜ୍ ଖାଇବ, ସେଇ ହିସାବରେ ଅର୍ଡର ପ୍ଲେସ୍ କଲେ। ମୁଁ, ମାମା, କଣ୍ଢେଇ ଆମେ ଖାଇଲୁ ଭେଜ୍, କାରଣ ଆମର ଶ୍ରାବଣ ମାସ ଥିଲା ଆଉ ଶନିବାର ବି ଥିଲା, ତ ଆମେ କେହି ଆଇଁଷ ଖାଉନୁ। ବାକି ସମସ୍ତେ ଖାଇଲେ ନନଭେଜ୍। ତ କଣ କଣ ଅର୍ଡର ପ୍ଲେସ୍ ହେଇଥିଲା? ଅର୍ଡର ପ୍ଲେସ୍ ହେଇଥିଲା Schezwan fried rice, Schezwan noodle, chilli paneer, plain rice, dal fry, pomfret, chicken କଷା ଆଉ ରୁଟି। ଖାଇବା ବହୁତ ଟେଷ୍ଟି ଥିଲା, ବହୁତ ଭଲ ଲାଗିଲା। ଖାଇସାରିଲା ପରେ ଆମେ ସମସ୍ତେ ଗୋଟେ ଗୋଟେ ଗ୍ଲାସ୍ ମସଲା କୋଲ୍ଡ ଡ୍ରିଙ୍କ ପିଇଲୁ ଆଉ ଆମର ଲଞ୍ଚ ଭଲସେ ସରିଗଲା। ଆଜିର ଦିନଟି ଭଲରେ କଟିଲା। ଖାଇସାରିଲା ପରେ ଆମେ ବାହାରି ଗଲୁ ଘରକୁ। ପ୍ଲାନ୍ ଥିଲା ଟିକେ ପାରାଦୀପ ସି ବିଚ୍ ଯିବା ପାଇଁ, କିନ୍ତୁ ସେତେବେଳକୁ ଅଲରେଡି ବହୁତ ଲେଟ୍ ହେଇଗଲାଣି, ଛୁଆମାନେ ଟାୟାର୍ଡ ହେଇଯାଇଥିଲେ, ତ ଆମେ ଘରକୁ ଫେରିଗଲୁ। ଆଜିର ଦିନଟି ବହୁତ ଭଲରେ କଟିଲା। ଆପଣମାନଙ୍କୁ ଯଦି ବ୍ଲଗଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏତିକିରେ ରହିଲି। ଜୟ ଜଗନ୍ନାଥ।